ଭଗବାନଙ୍କ ନାଁ ନେଇ ଭୋଟ ମାଗୁଛି ବିଜେଡି। ଠାକୁରଙ୍କ ଫଟୋ ଓ ଗୀତା ଛୁଆଇ ନିୟମ କରାଉଛନ୍ତି ନେତା। ନିଜ କର୍ମୀଙ୍କ ଉପରେ ବି ପାଉନି ଭରସା। ଦୀର୍ଘ 22 ବର୍ଷ ହେବ ରାଜ୍ୟକୁ ଶାସନ କରି ଆସୁଥିବା ଶାସକ ଦଳକୁ ଘାରିଛି ପଞ୍ଚାୟତ ନିର୍ବାଚନ ଭୟ। ଭୋଟ ପାଇବା ପାଇଁ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି ବିଜେଡିର ନେତା ମନ୍ତ୍ରୀ। ଏପରିକି ନିଜ ଦଳ ଭିତରେ ବନ୍ଧବାଡ଼ ଭାଙ୍ଗିବାକୁ ବସିଥିବା ଅସନ୍ତୋଷର ସ୍ୱରକୁ ଚପାଇବାକୁ ଠାକୁରଙ୍କ ଫଟୋ ଛୁଆଇ ଶପଥ ପାଠ କରାଉଛି ଶାସକ ଦଳ। ନଜର ପକାନ୍ତୁ ଏ କିଛି ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। ଦେଖନ୍ତୁ କିପରି ଭୋଟ ପାଇଁ ସାଧାରଣ ଲୋକଙ୍କୁ ଠାକୁରଙ୍କ ପାଦୁକ ପ୍ରସାଦ ଧରାଇ ଶପଥ କରାଉଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥନରେ ଭୋଟ ଦେବାକୁ ପାଦୁକା ଛୁଆଁଛନ୍ତି ବିଧାୟକ। ସତ୍ୟବାଦୀର ବିଜିପୁର ନନ୍ଦିଗୋଦା ଛକଠୁ ନେଇ ବିଭିନ୍ନ ଗାଁ ଗାଁ ବୁଲି ଏପରି ଶପଥ କରାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦୃଶ୍ୟ ନମ୍ବର 2, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ନିଜ କର୍ମୀଙ୍କର ଦଳ ପ୍ରତି ଥିବା ସଚ୍ଚୋଟତା ଉପରେ ପ୍ରଶ୍ନ ଉଠାଇ ଭଗବତ ଗୀତା ଛୁଇଁବାକୁ କହୁଛନ୍ତି। ବିଧାୟକଙ୍କର ଏପରି କାର୍ଯ୍ୟକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଦଳରୁ ଇସ୍ତଫା ଦେଇଛନ୍ତି ଯୁବ ବିଜେଡି ସମ୍ପାଦକ ବିଶ୍ୱଜିତ ଦାସ। ବିଧାୟକ ଆମକୁ ଗୀତା ଛୁଇଁବାକୁ କହିଲେ, ଗୀତା ଛୁଆଇ କହିଲେ ଦଳ ଯାହାକୁ ପ୍ରାର୍ଥୀ କରିବ ଆପଣ ବ୍ଲାଇଣ୍ଡଲି ସେଇଟା ଆକ୍ସେପ୍ଟ କରିବା ବାଧ୍ୟ। ଦୃଶ୍ୟ ନମ୍ବର 3, ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ନିଜ କର୍ମୀଙ୍କ ଉପରେ ସନ୍ଦେହ କରି ମା ତାରିଣୀଙ୍କ ନାଁରେ ଶପଥ କରାଇବାର ଭିଡିଓ ହୋଇଛି ଭାଇରାଲ। ମା ତାରିଣୀଙ୍କ ନାମରେ, ପ୍ରଭୁ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛୁ, ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ 3 ଜଣ ପ୍ରାର୍ଥୀଙ୍କୁ ବହୁ ଭୋଟରେ ଜୟଯୁକ୍ତ କରାଇବୁ। ମା ତାରିଣୀ ଆମକୁ ସହାୟ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ଆମକୁ ସହାୟ ହୁଅନ୍ତୁ। ଦୃଶ୍ୟ ନମ୍ବର 4, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଆଶାୟୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ସହ ଦଳକୁ ଭୋଟ ଦେବା ପାଇଁ ଠାକୁରଙ୍କ ମନ୍ଦିରରେ ବସି ନିୟମ କରାଉଥିବା ଦୃଶ୍ୟ ବି ହୋଇଛି ଭାଇରାଲ। ଦୃଶ୍ୟ ନମ୍ବର 5, ବିଜେଡି ମୁଖ୍ୟାଳୟରେ ବି ସମାନ ଦୃଶ୍ୟ। ଅନ୍ୟ ଦଳରୁ ଆମଦାନୀ କରି ବିଜେଡିକୁ ଅଣାଯାଇଥିବା ନେତା ଓ ନେତ୍ରୀଙ୍କ ଉପରେ ସନ୍ଦେହ କରି ଦଳର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ କରାଉଛନ୍ତି ଶପଥ ପାଠ। ମୁଁ ଶ୍ରୀମତୀ ଦମୟନ୍ତୀ ବକ୍ସି ଈଶ୍ୱରଙ୍କ ନାମରେ ଶପଥ କରୁଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କୁ ନିଜ ମନପସନ୍ଦର ନେତା ବାଛିବାକୁ ପୂର୍ଣ୍ଣ ଅଧିକାର ରହିଛି। ମାତ୍ର ଠାକୁର ଠାକୁରାଣୀଙ୍କ ରାଣ ନିୟମ ଶପଥ ପାଠ କରାଇ ଭୋଟ ହାସଲ କରିବାକୁ ଚେଷ୍ଟା କରୁଥିବା ବିଜେଡି ଲୋକଙ୍କ ଅଧିକାରକୁ ଅପହରଣ କରିବା ସହ ଗଣତନ୍ତ୍ରକୁ ଅପମାନ କରୁନାହିଁ କି? ପୁରୀରୁ କାଳୁଚରଣ ସାହୁ, ଜଗତସିଂହପୁରରୁ ତାପସ ଦାସ ଓ ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।